ସାଙ୍ଗ ଆମେ ପ୍ରଥମେ କରାଣ୍ଡି ମାଛ କିଛି ଧରିକି ନେବା। ଜାଲ ପକେଇକି କରାଣ୍ଡି ମାଛ କିଛି ଧରିକି ନେଲେ ସେଠି ମୁଁ ଶେଉଳ ଧରିବି। ଦେଖନ୍ତୁ ଏଠି ଟିବଲ୍ ଖେଳା ହବ। ଚୁନା ମାଛ ଏ ଗୁହିରରେ ପ୍ରବଳ, ସେଥିପାଇଁ ମୁଁ ଆସିଥିଲି କରାଣ୍ଡି କିଛି ନେବାକୁ। ଦେଖନ୍ତୁ ଏଇ ଘଣ୍ଟାରେ ଆମେ ଶେଉଳ ଫିସିଂ କରିବା। ଦେଶୀ କଣ୍ଟା କିନ୍ତୁ ଭଲ। ଦେଖନ୍ତୁ 20-30ଟା କରାଣ୍ଡି ଆଣିଛି, ତା ଦେହରେ କିଛି ମରିଗଲାଣି। ଫିସିଂ ରଡ଼ ବର୍ତ୍ତମାନ ବାହାର କରିବା। ଫିସିଂ ରଡ଼ ମାଧ୍ୟମରେ ଆମେ ଫିସିଂ କରିବା। ଦେଖନ୍ତୁ ଡାଇଭା ଫିସିଂ ରଡ଼। ଆମେ ପ୍ରଥମେ କରାଣ୍ଡିକୁ ଭଲସେ ଗୁନ୍ଥିଦେବା। ଦେଖନ୍ତୁ ଆପଣମାନେ ଧ୍ୟାନ ସେ ଦେଖନ୍ତୁ କୋଉଭଳି କରାଣ୍ଡିଟା ଗୁନ୍ଥା ହେଉଛି। ଆମେ ଯଦି ମଝା ମଝିରୁ ଗୁନ୍ଥିକି ଏପଟ ସେପଟ କରିଦେବା ତ ସେଇଟା ମାନେ ଯେଉଁ ଘାସ ଫାସରେ ଲାଗିଯାଉଛି, ତ ସେଥିପାଇଁ ଆମେ ଏମିତି ଗୁନ୍ଥିଲେ ଘାସ ଫାସରେ ଲାଗିବନି। ପୁରା ଗୁନ୍ଥି ଦେଇକି ଟିକେ ଉପର ମୁହଁ କରିଦେବେ। ଦେଖନ୍ତୁ ପୁରା ଏ ପ୍ରକାର। ଯଦି ଏପଟ ସେପଟ କରିଦେଇଥାନ୍ତି ତାହେଲେ ଆପଣଙ୍କୁ ମାଛ ଧରିବା ପାଇଁ ଦିକ୍କତ ହେବ, ଲାଖି ଯାଉଛି। ଦେଖନ୍ତୁ ପକେଇଦେଲି, କିଛି ସମୟ ପରେ ବାଇଟ୍ କରିବ। ଏଠି ଶେଉଳ ଶିକାର ହେଇଛନ୍ତି, ଛୋଟ ଛୋଟ ବଡ଼ ବଡ଼ ଭିତରେ ଅଛନ୍ତି, ଛୋଟ ଛୋଟ ଶିକାର ହେଇଛନ୍ତି। କ'ଣ ପଡ଼ୁଛନ୍ତି ଦେଖିବା, ବଡ଼ କି ଛୋଟ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଦେଖନ୍ତୁ ଗୋଟେ ଧଇଲି, ବଡ଼ ନୁହେଁ, ଛୋଟିଆଟେ, କିନ୍ତୁ ଭଲ ଲାଗିଲା। ଯୋଉଠି ସାଙ୍ଗେ ସାଙ୍ଗେ ଖାଉଥିବେ ସେଠି ଭଲ ଲାଗେ ଧରିବା ପାଇଁ, ଆପଣମାନେ ଜାଣିଥିବେ। ନେକ୍ସଟ ସେକେଣ୍ଡରେ ସେମିତି ଆମେ ଗୋଟେ କରାଣ୍ଡି ଗୁନ୍ଥିଦେବା। ଦେଖନ୍ତୁ ଆମର ଜିଅନ୍ତା କରାଣ୍ଡି ଗୁନ୍ଥିବେ। ମଲା କରାଣ୍ଡି ଏତେ ଶୀଘ୍ର ଖାଇବେନି ସେଟା ନୁହେଁ, ଖାଇବେ, କିନ୍ତୁ ଜିଅନ୍ତା କରାଣ୍ଡି ଭଳିଆ ଖାଇବେନି। ଜିଅନ୍ତା କରାଣ୍ଡି କ'ଣ କରିବ, ତାର ସ୍ପିଡ଼ରେ କଲ୍ କଲ୍ ହବ। ପାଖ ଆଖର ଶେଉଳ ମାଛ ଥିଲେ ସାଙ୍ଗେ ସାଙ୍ଗେ ଆସିକି ଆଟାକ୍ କରିବ। ନେକ୍ସଟ ଦେଖନ୍ତୁ ଆମେ ପକେଇଦେବା। କେତେବେଳେ ସାଙ୍ଗେ ସାଙ୍ଗେ ଖାଇଦେଉଛି, କେତେବେଳେ 2 ମିନିଟ୍ 3 ମିନିଟ୍ ୱେଟ୍ କରିବାକୁ। ଆପଣ ଭିଡ଼ିଓ ପୁରା ଦେଖନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଏ ଦେଖନ୍ତୁ ଏ ଗୋଟେ ପୁରା ମଜା ଆସିଗଲା। ଦେଖନ୍ତୁ ବେଶୀ ବଡ଼ ସାଇଜ୍ ନୁହେଁ, ଛୋଟ ସାଇଜ୍। ମୋ ସବସ୍କ୍ରାଇବ୍ ମାନେ ଠିଆ ହେଇଛନ୍ତି। ମୁଁ ଗୋଟେ ଜାଲି ଆଣିଛି, ଜାଲରେ ପୁରେଇ ଦେବି। ଜାଲରେ ପୁରେଇ ରଖିଲେ କ'ଣ ହେବ, ବଞ୍ଚିକି ରହିବେ। ଆଜି ନହେଲେ କାଲି 2-3 ଦିନ ବଞ୍ଚିକି ରହିବେ। ଶୁଖିଲା ରଖିଥିଲେ ମରିଯାଉଛନ୍ତି। ସେଥିପାଇଁ ମୁଁ ଗୋଟେ ଜାଲି, ଏଇଟା ରସୁଣ ଜାଲି, ଦୋକାନ ଗୋଟେ ନେଇ ଆସିକି ଏଇଟା ବ୍ୟବହାର କରୁଛି। ନେକ୍ସଟ ଗୋଟେ ଗୁନ୍ଥିବା କରାଣ୍ଡି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ। ଦେଖନ୍ତୁ ଦେଖନ୍ତୁ ବାଟରେ ଯିଏ ଆସୁଛି ରହିଯାଉଛି କେବଳ ଦେଖିବା ପାଇଁ। ଇଏ ମୋ ସାଙ୍ଗ। ସାଙ୍ଗ କହୁଛି ଗୁରୁବାର ବୁଧବାର କିଛି ମାନୁ ସଂକ୍ରାନ୍ତି ଧରୁଛ। ଧଇଲେ କିଛି ନାହିଁ, ଆମେ ତ ଖାଉନୁ ସେଦିନ ସଂକ୍ରାନ୍ତିରେ। କୋଉଠୁ ପଡ଼ିଲା ଏଇଟା ଜରି ସହିତ ଉଠି ଆଇଲା। ମାନେ ସୁଠ ମୋ ପାଖରେ ନା, କିଏ ମଦ
ହୁମ୍ପାଡ଼ି ଦେଉଛି ବୁତଲା କିଏ ଜରି ହୁମ୍ପାଡ଼ି ଦେଉଛି ଖାଇସାରିକି ସେ ଜରି ସହିତ ପୁରା ଲାଗିକି ଆସିଥିଲା। ମୁଁ ଭାବିଲି ବଡ଼ଟା ଗୋଟେ ପଡ଼ିଛି ଆଉ ଦେଖିଲା ବେଳକୁ 300 ଖଣ୍ଡ ହବ 250 ଖଣ୍ଡ ଜବରଦସ୍ତ ଦେଖ ନେକ୍ସଟ 3 4 କରାଣ୍ଡି ଅଧିକା ଆଣିଛି ବା କରାଣ୍ଡି ଛୋଟ ଛୋଟ ହଉଛି କାଇଁ ଧନଟି ନା ଭଡ଼ା କରୁଛି ଦେଖନ୍ତୁ ନା ନା କାଲି ଆସିଲେ ପହରଦିନ ଗୋଟେ ଛୋଟ ପିଲା ଆସି କହିଲା କି ଗୋଟେ ବାଛୁରୀ ପଡ଼ିଯାଇଛି ସେଠି ବାଛୁରୀଟା ଉଠି ପାରୁନି ସେଟାକୁ ଧରିବା ପାଇଁ ଧରିକି ଉଠେଇବା ପାଇଁ ଯାଇଛନ୍ତି। ଏ ଭାଇ ଯୋଉ ବସିଥିଲେ ଉଠେଇବା ପାଇଁ ଗଲେ। ଦେଖନ୍ତୁ କଣ ଗୋଟେ ପଇଲା ଛୋଟ ସାଇଜ କିନ୍ତୁ ସଙ୍ଗେ ସଙ୍ଗେ ପଡ଼ିଲା ବେଳକୁ ଭଲ ଲାଗୁଛି। ଦେଖନ୍ତୁ ମାନେ ରାସ୍ତାଟା ନା ଯିଏ ଆସୁଛି ରହିଯାଉଛି କିନ୍ତୁ ରାସ୍ତା ଉପରେ ଟିକେ ଦେଖିକି ଛାଟିବାକୁ ପଡୁଛି କାହିଁକି ନା ସେଥିପାଇଁ ବେଳେବେଳେ ମିସ୍ ହେଇଯାଉଛି କାହିଁକିନା କଣ୍ଟାଟା ତା ଉପରେ ନ ଲାଗୁ। ଗୋଟେ ବାଡା ମାଇଲେ ଦେଖନ୍ତୁ ସିଏ ମଧ୍ୟ ରହିଗଲେ। ସେ ପଚାରିଲେ କି ଫିସିଂ ରଡରେ ମାଛ ଧରୁଛୁ ହଁ ଦେଖନ୍ତୁ ମ୍ୟାଡ଼ାମ ମଧ୍ୟ ୱେଟ୍ କଲେ ଦେଖିବା ପାଇଁ କିନ୍ତୁ ପଳେଇଲା ପରେ ଗୋଟେ ମାଛ ପଇଲା ଦେଖନ୍ତୁ ସେ ଝିଅଟା ଥିଲା ଦେଖିବ ବୋଲି ପଳେଇଲା ସେ 6 ନମ୍ବର ଦେଖିବ ବୋଲି ପଳେଇଲା ୱେଟ୍ କରିବାକୁ ପଡ଼ିବ ନା ବଞ୍ଚିଛି ସବୁ ସେମ୍ ସାଇଜ କୋଉଟା 200 କୋଉଟା 250 ଯେହେତୁ 2-3 ମିନିଟରେ ଗୋଟା ପଡୁଛନ୍ତି କୋଉଠି ତ ସାଙ୍ଗେ ସାଙ୍ଗେ ପଡି ଯାଉଛନ୍ତି ସେଥିପାଇଁ ଭଲ ଲାଗୁଛି। ଦେଖନ୍ତୁ ମୁଁ ସବୁ ପାଣିରେ ଛାଡ଼ି ଦେଇଛି ଯାହାକି ବଞ୍ଚି ପାରିବେ ସବୁ ମାଛ। ଆଉ ଗୋଟେ ଗନ୍ଥି ଦେଲି କରାଣ୍ଡି ଗନ୍ଥି ଟିକେ ଉପରମା କରିଦେଲେ ଯେତେବେଳେ ଆଟାକ୍ କରିବେ ଫଟକି ଲାଗିଯିବ ଯେମିତି ମିସ୍ ମଧ୍ୟ ହେବେ ଏମିତି ଥିଲେ 10ଟାରୁ 8ଟା ପଡ଼ିବ 2ଟା ମିସ୍ ହେଇପାରେ କିନ୍ତୁ ସେମିତି କ'ଣ ହେଉଛି ପକେଇଦେଲା ବେଳକୁ ସେ 9ଟା କି 10ଟା ଲାଖି ଯାଉଛି ଅସୁବିଧା ହେଉଛି। ହେଇ ଗୋଟେ ଏଇଟା 7 ନମ୍ବର ନା କଣ୍ଟା ମାଛ ସେ ମାଛଟାର ଛୋଟ ପିଲା କିଛି ଆସିକି ରହିଗଲେ ଦେଖିବେ ବୋଲି ଦେଖନ୍ତୁ ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଭଲ ଲାଗିବ ଆପଣମାନେ ମଧ୍ୟ ଏମିତି ମାଛ ଧରିପାରିବେ। ଜଣେ ଭାଇରେ କହିଲେ ଆଉ ଗୋଟେ ପଇଲେ ଦେଖନ୍ତୁ ଏଇଟା 7 ନମ୍ବର ଯାହା ଲାଗୁଛନ୍ତି ଆଉ 7 ନମ୍ବର ସେ ଦେଖନ୍ତୁ ଏଇଟା ମଧ୍ୟ କାଟିଦେବା। ଆପଣ କଣ୍ଟା କାଟିଲା ବେଳେ ଟିକେ ହେପାତ କରିକି କାଟିବେ ଯେମିତି ହାତରେ ନ ବାଜେ ହାତରେ ବାଜିଲେ ଅଡ଼ୁଆ
ମୋ ହାତର ଟିକେ ବାଜିଥିଲା। ନେକ୍ସଟ 8 ନମ୍ବର। ଆଜି କରେଣ୍ଟ ସରିବା ପର୍ଯ୍ୟନ୍ତ ପକେଇମି ଆଉ। ଧାମ ଲାଗୁଛନ୍ତି ଆଉ। ଉଠ। 8 ନମ୍ବର ଯାଇକି ଏଟା 9 ନମ୍ବର ପଡ଼ିବ। 9 ନମ୍ବର। ଦେଖନ୍ତୁ ଗୋଟେ 9 ନମ୍ବର ମାଛ। କୋଡ଼ିଏ ଦିଏ এটা 10। ଏଗୁଡେ ଆମେ ଶେଷ କରିଦେବା। ଟାଇମ ହେଇଗଲାଣି, ଘରକୁ ଯିବା।